ଆଜି ମୁସଲମାନଙ୍କ ପବିତ୍ର ପର୍ବ ବକ୍ରିଦ୍ ବା ଇଦୁଲ ଜୁହା ସକାଳେ ମସଜିଦ୍ରେ ନମାଜ ପାଇଁ ମୁସଲିମ ଧର୍ମାବଲମ୍ବୀଙ୍କ ଭିଡ଼। ରମଜାନ ମାସ ଶେଷ ହେବାର ପ୍ରାୟ 70 ଦିନ ପରେ ଏହା ପାଳିତ ହେଉଛି। ବିଶେଷ କରି ତ୍ୟାଗ ଓ ସମର୍ପଣର ପର୍ବ ଭାବେ ଏହାକୁ ପାଳନ କରାଯାଏ। ବକ୍ରିଦ୍ରେ ଛେଳି ବା ମେଣ୍ଢା ବଳି ଦିଆଯାଏ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।